अल्लाह अकबर। हा हा हा। ଆରେ ଅହମ୍ମଦ, ଶୁଣିଲୁ, କ'ଣ ହେଲା? ଆରେ, ଆମେ ଏତେ ବର୍ଷ ହେଲା ଏ ଯେଉଁ ଇଣ୍ଡିଆକୁ ଧ୍ୱଂସ କରିବାକୁ ଚାହୁଁଛେ, ଆମର ମିଶନ ସକ୍ସେସ୍ ହେଉନି। କ'ଣ କରିବା? ଆରେ, ସେମାନଙ୍କ ପାଖରେ ଏତେ ମାରଣାସ୍ତ୍ର ଅଛି, ସେମାନେ ଆମକୁ ସାଙ୍ଗେ ସାଙ୍ଗେ ମାରିଦେବେ। ଆରେ, ଆମର ବି ତ ମାରଣାସ୍ତ୍ର ଅଛି ନା। କ'ଣ ଗୋଟେ ପ୍ଲାନିଂ କର। କ'ଣ ପ୍ଲାନିଂ କରିବା? ଏ ଶୁଣ, ଆମେ ଏମିତି ସେଇଠି ଆଟାକ୍ କରିବା ଯେମିତିକି ଆମର କ'ଣ ହିନ୍ଦୁ ମୁସଲମାନ ଜାତିକୁ ନେଇକରି ଆମେ ଆଟାକ୍ କରିବା। କେମିତି? ଶୁଣ, ଯଦି ଆମେ ସେଇଠି ଆଟାକ୍ କରିକିରି ସେଇଠି କହିବା ଯେ କ'ଣ ଯେ ତୁ ହିନ୍ଦୁ, ତାହେଲେ ଆମେ ତାକୁ ସୁଟ୍ କରିଦେବା। ଯଦି ମୁସଲମାନ, ତାକୁ ଛାଡ଼ିଦେବା। ତାହେଲେ ସେଇଟା କ'ଣ ହେବ? ହିନ୍ଦୁ ମୁସଲମାନ ପଚାରିକି ଯଦି ମାରିବା, ଆମର କ'ଣ ହେବ? ଆରେ ଶୁଣ, ଯଦି ହିନ୍ଦୁ ମୁସଲମାନ ପଚାରିକି ମାରିବା, ସେମାନେ କ'ଣ କରିବେ? ଯେଉଁମାନେ ବଞ୍ଚିଥିବେ, ସେମାନେ ଯାଇକରି କ'ଣ କହିବେ ଯେ ହିନ୍ଦୁ ମୁସଲମାନ ଜାତିକୁ ନେଇକରି ଆମକୁ ଆଟାକ୍ କଲେ, ତ ଇଏ ନିଶ୍ଚୟ ଆମର କ'ଣ ହେଇଥିବ? ଆମର ଭାରତର ଲୋକ ହେଇଥିବ, ଯେଉଁମାନେ କି ମୁସଲମାନ ବାଲା ହିଁ ଆମକୁ ଆଟାକ୍ କରୁଛନ୍ତି। ତାହେଲେ ତା ଫଳରେ ଆମର କ'ଣ ଅସୁବିଧା ହେବ? ଆମକୁ କ'ଣ ବେନିଫିଟ୍ ମିଳିବ? ଆରେ ଶୁଣ, ବେନିଫିଟ୍ ମିଳିବ ନାହିଁ। ତାଙ୍କର ଦେଶ ଭିତରେ ହିଁ ଗଣ୍ଡଗୋଳ ସୃଷ୍ଟି କରିବ, ଜାତି ଜାତି ଭିତରେ। ତା ଫଳରେ କ'ଣ ହେବ? ନିଜ ନିଜ ଭିତରେ ସେମାନେ ଗଣ୍ଡଗୋଳ କରିକିରି ନିଜେ ନିଜେ ଇଣ୍ଡିଆ ଧ୍ୱଂସ ପାଇଯିବ। ଆଚ୍ଛା, ତାହେଲେ ତ ଏ ପ୍ଲାନ୍ଟା ବହୁତ ଭଲ ଅଛି। କାଲି ହିଁ ଆମେ ପ୍ଲାନ୍ ଠିକ୍ କରିବା। କେଉଁଠି ଆଟାକ୍ କରିବା କହ? ଭଲ ଜାଗା ଅଛି, କାଶ୍ମୀର। କାହିଁକିନା ଆମକୁ ସେଇଠି ପାଖ ହେବ ବର୍ଡ଼ର ପାସ୍ କରିକିରି ଯିବାକୁ। Okay, done. Okay. ତାପରେ ଭାଇମାନେ, କ'ଣ ହେଲା? କାଶ୍ମୀରରେ ଗୋଟେ ସୁନ୍ଦର ପରିବାର, ସେମାନେ ଖୁସି ମନାଉଥିଲେ। ଏ ବାବୁ, ଆସିଲୁ, ଆମେ ଖେଳିବା। ଶୁଣେ, ଏତେ ଦିନ ପରେ ଆସିଛେ କାଶ୍ମୀରକୁ, ଏନ୍ଜୟ କର, ଏନ୍ଜୟ। ହଁ ବାପା, ଏନ୍ଜୟ କରିବା। ହଁ, ମାମା କେଉଁଠି ଅଛି? ମାମା ସେ ପାଖରେ ଅଛି। ହଁ, ଠିକ୍ ଅଛି। ତୁ ରିଲ୍ କରେ, ମୁଁ ତୋତେ ସୁଟ୍ କରିବି। ମୁଁ ମୋବାଇଲ ଧରିକିରି ତୋତେ କ୍ୟାମେରାରେ ସୁଟ୍ କରିବି। ଆମେ ସେଇଟା ପୋଷ୍ଟ କରିବା ଫେସବୁକ୍ରେ। ଓକେ? ହଁ ବାପା, ଓକେ। ବାପା, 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 ଗୁଣ୍ଡାମାନେ ସେଇଠି କ'ଣ ଗୁଳି ଚଲେଇଲେଣି। ଆମେ ଚାଲ ପଳେଇବା। ଆରେ, ବ୍ୟସ୍ତ ହେନା, କ'ଣ ହେଇଛି ମୁଁ ବୁଝୁଛି, ରହ। ହଁ ବାପା, ମୋତେ ଡର ଲାଗୁଛି ବାପା। ମା, ମା କାନ୍ଦୁଛି ବାପା, ତାଙ୍କୁ ବଞ୍ଚାଅ ବାପା, ମା କାନ୍ଦୁଛି। ଆରେ, କିଛି ହେବନି, ରହ, ମୁଁ ବୁଝୁଛି କ'ଣ ହେଉଛି, ରହ। ବାପା, ସେମାନେ ଆମ ଆଡ଼େ ଆସିଲେଣି। ଆରେ ରହ ରହ, ତୁ ଯା, ପଳା, ମୁଁ ଅଛି। ଅଲ୍ଲାହୁ ଅକବର। କେଉଁଠୁ ଆସୁଛୁ ତୁ? ମୁଁ ଇଣ୍ଡିଆରୁ ଆସିଛି। ଆରେ, ଇଣ୍ଡିଆ କହୁନି, ତୋର ଜାତି କ'ଣ? ମୋ ଜାତି ହେଉଛି ମୋ ଜାତି ହେଉଛି ମୁସଲମାନ। ତୁ ମିଛ କହୁଛୁ। କଲମା ବୋଲ, କଲମା। ମୁସଲମାନର କଲମା, यहाँ कलमा ही कलमा चलेगा। कलमा बोल। कलमा, कलमा मैं भूल गया हूँ। कलमा नहीं बोल सकता? ତାହେଲେ ତ ତୁ ନିଶ୍ଚୟ ହିନ୍ଦୁ। ତୋତେ ଆମେ ଏଇଠି ମର୍ଡ଼ର କରିବୁ। ନାଇଁ ନାଇଁ, ମୋତେ ଛାଡ଼ିଦିଅ। ମୋ ପିଲା, ସ୍ତ୍ରୀ ସମସ୍ତେ ଅନାଥ ହେଇଯିବେ। ମୋ ଦ୍ୱାରା ସେମାନେ ବଞ୍ଚୁଛନ୍ତି। ମୋତେ ଦୟାକରି ଛାଡ଼ିଦିଅ। ଆରେ, ଏଇଟା କେବଳ ମୁସଲମାନ ହିଁ ବଞ୍ଚିବେ। ତୋତେ ଆମେ ସୁଟ୍ କରିଦେବୁ, ସୁଟ୍। ଅଲ୍ଲାହୁ ଅକବର। ଆରେ, କ'ଣ ହେଲା ତମର? କ'ଣ ହେଲା? ଆରେ, ସେମାନେ ମୋତେ ମାରିଦେଲେ। କେମିତି ମାରିଦେଲେ? ମୋତେ ମୋର ଜାତି ପଚାରି ମୋତେ ମାରିଦେଲେ। କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲେ? କୁଆଡ଼େ ଗଲେ? କ'ଣ ହେଲା? ମୋ ସ୍ୱାମୀକୁ ତମେ କାହିଁକି ମାରିଲ? ମୋତେ ବି ମାରିଦିଅ। ତତେ? ତତେ ମାରିବୁନି। ତୁ ଯାଇକିରି ମୋଦିକୁ କହ। ତୁ ମୋଦିକୁ କହ ଯେ ଆମେ ହିନ୍ଦୁ ବୋଲି ପଚାରିକିରି ଏଇଠି ସବୁ ଲୋକଙ୍କୁ ମାରିଛୁ, ବୁଝିଲୁ? ଆମେ ମୁସଲମାନ। ଏଇଠି କଲମା, କଲମା ହିଁ चलेगा, କଲମା। ହା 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 ହା। ଆରେ, କ'ଣ କରିବା ଆମେ? ହେ ପ୍ରଭୁ, ବଞ୍ଚାଅ। ଆମେ କ'ଣ ହିନ୍ଦୁ ହେବାଟା ଆମର ଭୁଲ ହେଲା? ହିନ୍ଦୁ ହେବାଟା ଆମର କ'ଣ ଭୁଲ ହେଲା? ହଁ, ତ ଶୁଣ ଭାଇମାନେ, ଆମେ ଏଠି ଯେଉଁ ଫିଙ୍ଗରରେ ଆମେ ଆକ୍ସନ୍ କଲୁ, ତା'ର ଅର୍ଥ ହେଉଛି ଯେ ପାକିସ୍ତାନର ଏଇଟା ଗୋଟେ ଚାଲ। ସେମାନେ ଆମମାନଙ୍କୁ ଡାଇରେକ୍ଟ ଆଟାକ୍ ନ କରିକିରି ଆମ ଆମ ଭିତରେ କ'ଣ କରୁଛନ୍ତି? ସେମାନେ ଯୁଦ୍ଧ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମ ଦେଶର ମୁସଲମାନ ମାନେ ଆମର ନିଜ ଭାଇ। ଆମର ଏଇଠି ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମେ ସବୁ ଧର୍ମ ଏଇଠି ଆମେ ଏକାଠି ରହିବା। ତ ଏଇଠି ଆମେ ମୁସଲମାନକୁ କେବେ ବି ନିନ୍ଦା କରିବା କଥା ନୁହେଁ। ଏଇଟା ପାକିସ୍ତାନର ଗୋଟେ ଚାଲ। ନିଜ ନିଜ ଭିତରେ ସେମାନେ ଯୁଦ୍ଧ କରି, ଗୃହଯୁଦ୍ଧ କରି ଆମକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି। ତ ଏଇସବୁ କଥା ମୋଦିଙ୍କ ପାଖରେ ପହଞ୍ଚିବା ଦରକାର। ସେମାନେ ଆମର ଯେଉଁ ହିନ୍ଦୁ ଆଉ ମୁସଲମାନର ଜାତି ଭେଦ ସୃଷ୍ଟି କରୁଛନ୍ତି, ତାହାକୁ ସେମାନେ ବନ୍ଦ କରିବା ଦରକାର। ସମସ୍ତେ ଆମେ ଏକାଠି ହୋଇ ଯଦି ଲଢ଼ିବା, ତାହେଲେ ଆମର ଭାରତ ମଜବୁତ ହେବ। ଜୟ ହିନ୍ଦୁସ୍ତାନ, ଜୟ ଭାରତ, ବନ୍ଦେ ମାତରମ୍। Thank you.